ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବବିତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବବିତା ରେସିପିକୁ। ଆଜି ଏକ ନୂଆ ରେସିପି ଆପଣମାନଙ୍କ ସହ ସେୟାର କରିବି। ଚାଲନ୍ତୁ ଦେଖିନେବା। ଆଜିର ରେସିପିଟି ହେଉଛି କଖାରୁ ଶାଗ। ବିନା ପିଆଜ ରସୁଣରେ କେମିତି କରାଯାଏ, ଆଜି ମୁଁ ଦେଖେଇବି। ହେଲେ କଖାରୁ ଶାଗ ପାଇଁ କ'ଣ ଦରକାର, ଦେଖିନେବା। କଖାରୁ ଶାଗ, ଜହ୍ନି, ବାଦାମ, କଞ୍ଚା ଲଙ୍କା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଶୁଖିଲା ଲଙ୍କା, ଜିରା, ରୋଷେଇ ପାଇଁ ସୋରିଷ ତେଲ। ଫାଷ୍ଟ ବାଦାମକୁ ଫ୍ରାଏ କରିନେବା। ବେଶୀ ଫ୍ରାଏ କରିବାନି, ମିଡ଼ିୟମ୍ ଫ୍ରାଏ କଲେ ହେଇଯିବ। ବାଦାମ ଫ୍ରାଏ ହେଇଗଲା, ଏବେ କାଢ଼ି ନେବା। ବାଦାମକୁ ଏତିକି ଫ୍ରାଏ କରିବେ। ବାଦାମ ଥଣ୍ଡା ହେଇସାରିଲା ପରେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ 2 ଚାମଚ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଇଗଲା, ଫୁଟଣ ଦେଇଦେବା। ଫୁଟଣ ଅଛି 1 ଚାମଚ ଜିରା, 1 ଶୁଖିଲା ଲଙ୍କା। ଏବେ ଜହ୍ନି ଦେଇଦେବା। ଏଇଠି ମୁଁ 2ଟା ଜହ୍ନି ନେଇଛି। ଜହ୍ନିର ଚୋପା କାଢ଼ିକି ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ଏବେ କଖାରୁ ଶାଗ ଦେଇଦେବା। ଏବେ ଲୁଣ କିମ୍ବା ମସଲା କିଛି ଦେବାନି। ଶାଗ ଟିକେ କମିଗଲେ ଦେବା, ନହେଲେ ଜାଣି ହେବନି, ଲୁଣ ମସଲା ଅଧିକା ହେଇପାରେ। ଏବେ କଭର୍ କରିନେବା। ଗ୍ୟାସ୍ର ଫ୍ଲେମ୍ ଲୋ ରଖିକି 10 ମିନିଟ୍ ଯାଏ କଭର୍ କରିନେବା। ହେଇଗଲା 10 ମିନିଟ୍, କାଢ଼ି ନେବା। ଦେଖିପାରୁଥିବେ ଶାଗ କେତେ କମିଯାଇଛି। ଏବେ ମସଲା ଦେଇଦେବା। 1 ଚାମଚ ହଳଦୀ, 1 ଚାମଚ ଲୁଣ, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, 5ଟା କଞ୍ଚା ଲଙ୍କା। ଲଙ୍କାଟା ଆପଣଙ୍କ ଟେଷ୍ଟ ହିସାବରେ ଦେବେ। ଏବେ ମସଲା ସହିତ ଶାଗକୁ 2 ମିନିଟ୍ ଯାଏ କଷି ନେବା। ବାଦାମ ପେଷ୍ଟ ଏବେ ଦେବାନି, ଶାଗ ଆଉ ଟିକେ ହେଇସାରିଲା ପରେ ଦେବା। ଏବେ 2ରୁ 3 ମିନିଟ୍ ଯାଏ କଭର୍ କରିନେବା, ଗ୍ୟାସ୍ର ଫ୍ଲେମ୍ ଲୋ ରଖିକି। ହେଇଗଲା, କାଢ଼ି ନେବା। ଶାଗ ଆଉ ଟିକେ ହେଇଯାଇଛି। ଏବେ ବାଦାମ ପେଷ୍ଟ ଦେଇଦେବା। ବାଦାମ ସହିତ ଶାଗକୁ 2 ମିନିଟ୍ ଯାଏ କଷି ନେବା। ଏବେ ପାଣି ଦେଇଦେବା। ଅଧିକା ପାଣି ଦେବାନି, ହାଫ୍ କପ୍ ପାଣି ଦେଲେ ହେଇଯିବ। ପାଣି ନଦେଲେ ବି ହେଇଥାନ୍ତା, ଶାଗ ସିଝି ଯାଇଛି, କିନ୍ତୁ ଡଙ୍କ ଭିତରେ ବାଦାମର ଟେଷ୍ଟ ଆସିବା ପାଇଁ ପାଣି ଦେଇଛି। ଏବେ 2ରୁ 3 ମିନିଟ୍ ଯାଏ କଭର୍ କରି ନେବା। ହେଇଗଲା, କାଢ଼ି ନେବା। ଯେତିକି ପାଣି ଦେଇଥିଲେ ଶୁଖିଯାଇଛି। ରେଡ଼ି ହେଇଗଲା ଆମର କଖାରୁ ଶାଗ। ଆପଣମାନେ କରନ୍ତୁ ଆଉ କେମିତି ହେଇଛି ମୋତେ କମେଣ୍ଟ କରିକି ଜଣାନ୍ତୁ। ମୋର ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ କେଉଁ ଟାଇପ୍ର ରେସିପି ଦେଖିବାକୁ ପସନ୍ଦ କରୁଛନ୍ତି, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। Thank you.